ଫଗୁଣ ଫଗୁଣ ହେ ତୁମ ହୃଦୟ ଠିକଣା ଦେଇକି ପାରିବ ମୋତେ। ଫଗୁଣ ହେ ତୁମ ହୃଦୟ ଠିକଣା ଦେଇକି ପାରିବ ମୋତେ। ଆମ୍ବ ଗଛର ବଉଳ ରସମ ବାସିଯିବି ଆହା ସତେ। ଭ୍ରମରେ ଭ୍ରମର ସାଜିଯାଇ ଅବା ପହଞ୍ଚି ଯାଆନ୍ତି ସେଠି। ମହୁଲ ଫୁଲର ମତୁଆଲା ମନ ଦେଇଥାନ୍ତି ପରା ଭେଟି। ତୁମ ସେ ହୃଦୟ କୋଠରୀକୁ ପରା ଭରନ୍ତି ଗୋଲାପୀ ରଙ୍ଗରେ। ପକ୍ଷୀଟିଏ ସାଜି ନୀତି ଫେରୁଥାନ୍ତି ବସା ଲେଉଟାଣି ବେଳରେ। ତୁମ ପରଶର ପ୍ରତିଟି ମୁହୂର୍ତ୍ତେ ଯେତେ ସବୁ ଆବିଳତା ପଣତ କାନିରେ ସାଉଁଟି ରଖନ୍ତି ମନର ଗଭୀର ଗାଥା। ସୋରିଷ ଫୁଲର ସଲଜ୍ଜ ଢଙ୍ଗରେ ସୋରିଷ ଫୁଲର ସଲଜ୍ଜ ଢଙ୍ଗରେ କରୁଛି ବିନୟ ଏତେ। ଫଗୁଣ ହେ ତୁମ ହୃଦୟ ଠିକଣା ଦେଇକି ପାରିବ ମୋତେ।